ପିଲାମାନେ, ଆଜି ଆମେ ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାକୁ ଦର୍ଶାଇବା ବା ପରିମେୟ ସଂଖ୍ୟା ମଧ୍ୟ ଏଠି ଦର୍ଶାଇବା। ପରିମେୟ ସଂଖ୍ୟା ମନେ ରଖିବ, ଭଗ୍ନ ସଂଖ୍ୟା, ସବୁ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। କାରଣ ଭଗ୍ନ ସଂଖ୍ୟାଟା କେବଳ ଧନାତ୍ମକ ହେବ। ଧର 1 ବିଭକ୍ତ 2, ଇଏ ଧନାତ୍ମକ ହେବ, କିନ୍ତୁ ପରିମେୟ ସଂଖ୍ୟା ବି ଋଣାତ୍ମକ ହୋଇପାରିବ, ମାଇନସ୍ 1 ବିଭକ୍ତ 2। ଏ ପରିମେୟ ସଂଖ୍ୟାରେ ଉଭୟ ଋଣାତ୍ମକ ଏବଂ ଧନାତ୍ମକ ରହିବ, ଭଗ୍ନ ସଂଖ୍ୟା କେବଳ ଧନାତ୍ମକ ହେବ। ଆଜି ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଦର୍ଶାଇବା। ଆଚ୍ଛା, ବର୍ତ୍ତମାନ ଇଏ ମୁଁ ଗୋଟେ ସଂଖ୍ୟା ରେଖା ତିଆରି କରିଛି। ଏଇଟା ମଧ୍ୟବିନ୍ଦୁ 0, ଏପଟକୁ ସବୁ ଧନାତ୍ମକ ସଂଖ୍ୟା 1, 2, 3 ବା ଆକୁ +1, +2, +3 କୁହନ୍ତି। ଏପଟକୁ ସବୁ ଋଣାତ୍ମକ ସଂଖ୍ୟା -1, -2, -3। ବର୍ତ୍ତମାନ ମୁଁ ଗୋଟେ ପରିମେୟ ସଂଖ୍ୟା ଲେଖିଲି କେତେ ନା 1 ବିଭକ୍ତ 2। ଠିକ୍ ଅଛି, ଆକୁ ମୁଁ ବର୍ତ୍ତମାନ କେଉଁଠି ଦେଖେଇବି? ପିଲାମାନେ, ସବୁବେଳେ ମନେ ରଖିବ, ଆମର ଯେତେ ପ୍ରକୃତ ଭଗ୍ନାଂଶ ଅଛନ୍ତି ବା ପ୍ରକୃତ ଭଗ୍ନ ସଂଖ୍ୟା ଅଛନ୍ତି, ତାର ସ୍ଥାନ ସବୁବେଳେ 0 ଆଉ 1 ଭିତରେ ରହିବ, ଆଉ କୁଆଡ଼େ ବି ଆଗକୁ ଯିବ ନାହିଁ। ପ୍ରକୃତ ଭଗ୍ନାଂଶ ଯେତେ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯାହାର ଲବ ସାନ ଆଉ ହର ବଡ଼, ସେ ହେଲା ପ୍ରକୃତ ଭଗ୍ନାଂଶ। ସେ ସବୁବେଳେ 0 ଆଉ 1 ଭିତରେ ହିଁ ରହିବେ। ତ 1 ବିଭକ୍ତ 2ଟା ଆମେ ଜାଣିନେବା 0 ଆଉ 1 ଭିତରେ ରହିବ। ତାକୁ ଆମେ କେମିତି ଦେଖେଇବା? 1 ବିଭକ୍ତ 2 ମାନେ ଏଇଠୁ ଏକ ଭାଗ, 0ରୁ 1 ଏକ ଭାଗ ନୁହେଁ କି? ତ ଏକ ଭାଗକୁ କ'ଣ କରାହେଇଛି? 1 ବିଭକ୍ତ 2 ଦୁଇ ଭାଗ କରାହେଇଛି, ଦୁଇ ଭାଗରୁ ଭାଗ ନିଆଯାଇଛି। ତ ଆମେ 0 ଆଉ 1କୁ ବର୍ତ୍ତମାନ ଦୁଇ ଭାଗ କରିଦେବା, ଦୁଇ ଭାଗ କରିଦେବା, ଦୁଇ ଭାଗରୁ ଭାଗେ ନେବା। ତ ଏଇଠି ହେଇଗଲା 1 ବିଭକ୍ତ 2। ଏଇଠୁ ଏତିକ ଏକ ଭାଗ, ଆମେ ଏଇଠୁ ଏତିକ ଏକ ଭାଗ, ଏଇଠୁ ଏତିକ ଏକ ଭାଗ, ଇଏ ସବୁ ସମାନ ଦୂରତାରେ ଅଛନ୍ତି। ପିଲାମାନେ, ଏଇଟା ମନେ ରଖ। ବର୍ତ୍ତମାନ ଆମେ ଏଇଠି 1 ବିଭକ୍ତ 2 ପାଇଗଲେ। ଯେତେବେଳେ 1 ବିଭକ୍ତ 2 ପାଇଗଲେ, ମୋତେ ଯଦି ଆଉ ଗୋଟେ ଭଗ୍ନ ସଂଖ୍ୟା ଆସିବ 1 ପୂର୍ଣ୍ଣ 1 ବିଭକ୍ତ 2, ବର୍ତ୍ତମାନ ମୁଁ ଆକୁ କେଉଁଠି ଦେଖିବି? ଇଏ ତ ପ୍ରକୃତ ଭଗ୍ନାଂଶ ନୁହେଁ ନା, ଇଏ ହେଉଛି ମିଶ୍ର ଭଗ୍ନାଂଶ। ଇଏ 1ରୁ ଅଧିକ ଅଛି, 1 ଏ ଘରଟା ଡେଇଁ ସାରିଲା ପରେ ଆହୁରି 1 ବିଭକ୍ତ 2, ତାମାନେ ଗୋଟେ ଘର ପୁରା ଆଉ ଗୋଟେ ଘର କ'ଣ ନା ଏଇ ଘର ପର୍ଯ୍ୟନ୍ତ ସେ ପଳେଇ ଆସିବ। ସେ ଅଧିକ ଅଛି ନା, 1ରୁ ଅଧିକ। ତ 1 ଆଉ 2 ମଝିକୁ ଆମେ କ'ଣ କରିବା? 1 ବିଭକ୍ତ 2 ଏଇ ଘରକୁ, ଏଇ ଗୋଟେ ଭାଗକୁ ବର୍ତ୍ତମାନ ଦୁଇ ଭାଗ କରିଦେବା। 1 ବିଭକ୍ତ 2 ଅଛି ନା, ଦୁଇ ଭାଗ କରିଦେଲେ ଇଏ ହେଇଗଲା କେତେ? 1 ପୂର୍ଣ୍ଣ ଏଇଠୁ ଏତିକ 1 ବିଭକ୍ତ 2, 1 ପୂର୍ଣ୍ଣ 1 ବିଭକ୍ତ 2, ଟୋଟାଲି ଏଇଠୁ ଏତିକ, ମାନେ କହିବାକୁ ଗଲେ ଏତିକ ହେଲା 1 ପୂର୍ଣ୍ଣ 1 ବିଭକ୍ତ 2, ଏଇ ଜାଗାଟା ଏତିକ। ଏଇଟା ପିଲାମାନେ ବୁଝିବାରେ ଟିକେ ଅସୁବିଧାରେ ପଡ଼ନ୍ତି, ତେଣୁ ଭଲ ଭାବରେ ମାଇଣ୍ଡଫୁଲ୍ ଦେଖିବ। ତାପରେ ଆମର ଋଣାତ୍ମକ ସାଇଡ଼କୁ ଆସିଲେ ପୁରା ଏକଦମ ଧନାତ୍ମକ ସଂଖ୍ୟା ଯେମିତି ମୁଁ ଦେଖେଇଛି ସେମିତି। ଧର ଅଛି ମାଇନସ୍ 1 ବିଭକ୍ତ 2, ତ ମାଇନସ୍ 3 ବିଭକ୍ତ 2, ସେ ସବୁ ଏପଟକୁ ସେମିତି ରହିବ। ଠିକ୍ ଅଛି ପିଲାମାନେ, ଏହା ବହୁତ ସହଜ। ମୁଁ ଆଉ ଟିକେ ଦେଖେଇ ଦେଉଛି ଏକ୍ଜାମ୍ପଲ୍ ନେଇକି। ପିଲାମାନେ, ଏଇଠି ତୁମ ପାଇଁ ଗୋଟେ ଉଦାହରଣ ନେଇଛି, ମାଇନସ୍ 5 ବିଭକ୍ତ 2। ଆଚ୍ଛା ପିଲାମାନେ, ଏଇଟା ମିଶ୍ରରେ ନାହିଁ, ଅପ୍ରକୃତରେ ଅଛି। ବର୍ତ୍ତମାନ ଆକୁ ମୁଁ ମିଶ୍ରକୁ ବଦଳେଇ ଦେବି, ତାପରେ ସଂଖ୍ୟା ରେଖାରେ ଦର୍ଶେଇବି। ମାଇନସ୍ 5 ବିଭକ୍ତ 2 କ'ଣ କଲି ନା ମାଇନସ୍ 5ରେ 2 ହରିଦେଲି, 2 ଦୁନେ 4, ଆଉ ରହିଲା ଏଇଠି 1। ଏମିତି ଏପଟକୁ ଆସିଲେ ହେବ କେତେ? 2 ପୂର୍ଣ୍ଣ 1 ବିଭକ୍ତ 2 ବା ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 2, ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 2। ଆକୁ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖିବି। ସବୁବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ତାକୁ କ'ଣ କରିବ ନା ମିଶ୍ର ଭଗ୍ନ ସଂଖ୍ୟାକୁ କନଭର୍ଟ କରିବ, କନଭର୍ଟ ବା ବଦଳେଇବ, ବଦଳେଇକି ସଂଖ୍ୟା ରେଖାରେ ଦେଖେଇବ, ନହେଲେ ତୁମେ ଅସୁବିଧାରେ ପଡ଼ିବ। ବର୍ତ୍ତମାନ ମାଇନସ୍ 5 ବିଭକ୍ତ 2 ହେଇଗଲା ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 2। ତ ଏଇଟା କେତେ ସହଜ ଦେଖ, ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 2। ପ୍ରଥମେ ତୁମେ କ'ଣ କଲ ନା ମାଇନସ୍ 2 ପାଖକୁ ପଳେଇ ଆସିଲ। ତାପରେ ଅଛି 1 ବିଭକ୍ତ 2। 1 ବିଭକ୍ତ 2 ମାନେ କ'ଣ କରିବ? ଇଏ ଦୁଇଟା ମଝି, ଏଇ ଯେଉଁ ମାଇନସ୍ 2 ଆଉ ମାଇନସ୍ 3 ଭିତର ଘରଟାକୁ ଦୁଇ ଭାଗ କରିଦେବ। ଏଠି ଦୁଇ ଭାଗ ହେଇଛି ନା, ଦୁଇ ଭାଗ କରିକି ଗୋଟେ ଭାଗ ନେଇଗଲା, ହେଲା। ତ ଏଇଟା ହେଇଗଲା ମାଇନସ୍ ଏଇ ଜାଗାଟା, ଏଇଠୁ ପୁରା ଏତେ ବାଟ ଆସିଲା। ଇଏ 2, ଇଏ 1/2 ବା ମାଇନସ୍ 2 1/2 ବା ତାକୁ କୁହନ୍ତି ମାଇନସ୍ 5/2। ଦେଖିଲ କେତେ ସହଜ।